ବାସ୍ତବ ଜୀବନ ସମ୍ବନ୍ଧିତ ପ୍ରଶ୍ନ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ସ୍ ଏହି ଭିଡ଼ିଓରେ ଆମେ ଦେଖିବା ଯେ ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ କିପରି କରାଯାଇଥାଏ ତୁମେ କରିମ୍ ଭାଇଙ୍କୁ ତ ଚିହ୍ନିଥିବ ସେ ଛଅ ମାସ ପୂର୍ବରୁ ଡାଲି ଏବଂ ଗହମ ନିଜ ଜମିରେ ବୁଣିଥିଲେ ତିନି ମାସ ପୂର୍ବରୁ ଡାଲି ଫସଲ କାଟି ଦିଆଯାଇଥିଲା ବର୍ତ୍ତମାନ ଦେଖ ଜମିରେ ଗହମ ଫସଲ କିପରି ଲହରୀ ମାରୁଛି ଅଦିନିଆ ବର୍ଷା ଏବଂ ପୋକ ଦାଉରୁ ରକ୍ଷା ପାଇବା ପାଇଁ କରିମ୍ ଶୀଘ୍ର ଫସଲ କାଟି ବିକ୍ରୟ କରିବାକୁ ଚାହୁଁଛନ୍ତି ତେଣୁ ସେ ପନ୍ଦର ଜଣ ମୂଲିଆଙ୍କୁ ଭଡ଼ାରେ ନେଇ ଆସିଛନ୍ତି ସମସ୍ତେ ମିଶି ଆଜି ଗୋଟିଏ ଏକର ଫସଲ କାଟିଦେଲେ ତେବେ ପିଲାମାନେ ପାଞ୍ଚ ଏକର ଫସଲ କେତେଦିନରେ କଟାଯାଇପାରିବ ପିଲାମାନେ ତୁମେ ଏହି ଭିଡ଼ିଓକୁ ପଜ୍ କରି ଏହାର ହିସାବ କରିପାରିବ ଯଦି ଗୋଟିଏ ଏକର ଫସଲ ଗୋଟିଏ ଦିନରେ କଟାଯାଏ ତେବେ ପାଞ୍ଚ ଏକର ଫସଲକୁ କାଟିବାକୁ ଆମକୁ ପାଞ୍ଚ ଦିନ ଲାଗିବ ଦେଖ ସମସ୍ତେ ମିଶି ପାଞ୍ଚ ଦିନରେ ଫସଲ କାଟିଦେଲେ ଆଜି ପୁଣି କରିମ୍ଭାଇ ନିଜ ଫସଲ ବିକ୍ରୟ କରିବା ପାଇଁ ବଜାର ଆସିଛନ୍ତି ଦୋକାନରେ फसलर ओजन गराउ दोकी तेपन हजार टंका देले खुसी बहुत्ुसी अन्ति एक किलो गहमर बिक्रय मूल्य सतर टंका अटे ते तिमै केते कि गहम बिक्री कले पे भिडियो पजकरी यहाँ हिसाब गरिपार যদি সতৰ টংকাৰো গহম কি পাৰিবা তেবে এক লক্ষ্য কেতে কিলো গহম ক্ৰয় কৰলা এয়া আমি বিভাজন পদ্ধতিৰ প্ৰয়োগ কৰা লক্ষেপন হাজাৰকু সতৰৰে বিভাজিত কৰি আমক মিলা নজাৰ ঘৰক আছি কৰিম ভাই হিচাব কৰ ସେ ଦେଖିବାକୁ ଚାହୁଁଛନ୍ତି ଯେ ତାଙ୍କୁ କେତେ ଲାଭ ହୋଇଛି ଯେପରି ତୁମେ ଜାଣିଛ କରିମ୍ ଭାଇ ଦୁଇଶହ ପଚାଶ କିଲୋ ଗହମ ମଞ୍ଜି କିଣିଥିଲେ ପଚାଶ କିଲୋ ଗହମ ମଞ୍ଜିର ମୂଲ୍ୟ ଏଗାରଶହ ଟଙ୍କା ତେବେ ଦୁଇଶହ ପଚାଶ କିଲୋ ଗହମ ମଞ୍ଜିର ମୂଲ୍ୟ ହେଲା ପଚାଶ ଗୁଣନ ପାଞ୍ଚ ଦୁଇଶହ ପଚାଶ ଅଟେ ତେବେ ଏଗାରଶହ ଗୁଣନ ପାଞ୍ଚ ହେଲା ପିଲାମାନେ ତୁମେ ଏହି ଭିଡ଼ିଓକୁ ଅଟକାଇ ଏହାର ହିସାବ କରିପାରିବ ଆମେ ଏଗାରଶହକୁ ପାଞ୍ଚ ଥର ମିଶାଇ ମଧ୍ୟ ପାରିବା ଏପରି ଭାବେ ବା ଏଗାରଶହକୁ ପାଞ୍ଚରେ ମଧ୍ୟ ଗୁଣିପାରିବା ଏହିପରି ଦେଖ ପିଲାମାନେ ଗଣିତର ଉଭୟ ପଦ୍ଧତି ଦ୍ୱାରା ଉତ୍ତର ଏକାପରି ଆସିଛି ପାଞ୍ଚ ହଜାର ପାଞ୍ଚଶହ ତୁମକୁ ଯେଉଁ ପଦ୍ଧତି ସହଜ ଲାଗିବ ତାହାର ବ୍ୟବହାର ତୁମେ କରିପାରିବ କରିମ୍ ଭାଇ ଗହମ ମଞ୍ଜିରେ ପାଞ୍ଚହଜାର ପାଞ୍ଚଶହ ଟଙ୍କା ଖର୍ଚ୍ଚ କଲେ କରିମ୍ ଭାଇ ପ୍ରତ୍ୟେକ ମୂଲ୍ୟାଙ୍କୁ ଗୋଟିଏ ଦିନର କାମ ପାଇଁ ପାଞ୍ଚଶହ ଟଙ୍କା ଦେଲେ ତେବେ କରିମ୍ ଭାଇ ପାଞ୍ଚ ଦିନର ପରିଶ୍ରମ ପାଇଁ ସେମାନଙ୍କୁ ମୋଟ୍ ମିଶାଇ କେତେ ଟଙ୍କା ଦେଲେ ପିଲାମାନେ ତୁମେ ଏହି ଭିଡ଼ିଓକୁ ପଜ୍ କରି ଏହାର ହିସାବ କରିପାରିବ ଗୋଟିଏ ମୂଲିଆଙ୍କୁ ଗୋଟିଏ ଦିନର ମଜୁରୀ ପାଞ୍ଚଶହ ଟଙ୍କା ମିଳିଲା ତେବେ ପାଞ୍ଚ ଦିନ ପାଇଁ ସେମାନଙ୍କୁ ମିଳିଲା पाँचश गुणन 5 अर्थात् दुई हजार पाँचश मोट पन्ध्रजन लोक थिले तेनु आमे 2,500॥ हजार पाँचश करिबा एहार उत्तर सैँतिरिह अटे गरिम् भाई सब मूल्या मोट मिसाई सैँतिरिह टंका देले टा चल बर्तमान आमे करी करिम भाईकर लाभ हिसाब गर् प तमे एही वीडियो को पॉज करी एहार हिसाब करि पारिबो गहम म मन्जी पाइ 5500 टंका खर्च हेय थिला मानंकर मजूरी हेला 37500 टंका दुईटी जाको को मिसाई आमकु 43000 टंका मिलिला गहम विक्रय करी करीम कु 153000 टंका मिलिथिला वर्तमान आमे एकलक्ष तेपन हजारु तेयालिस हजार वियग ते कले आमक एकलक्ष दस हजार मिलु हे वा गरिम् दस हजार टाभलाम भाइ बहुत खुसी अन्ति कारण दुई प्रकार फसल फसल करी, त जमि अधिक उर्वरमा त सहित उभय फसल बिक्रयक ତାଙ୍କର ଯେଉଁ ଲାଭ ହେଲା ସେଥିରୁ ସେ ଗୋଟିଏ ଗାଈ କିଣିପାରିବେ ଏବଂ ବାକି ଟଙ୍କା ତକ ବ୍ୟାଙ୍କରେ ସଞ୍ଚୟ କରିବା ପାଇଁ ଚିନ୍ତା କରୁଛନ୍ତି ଆଜି ଆମେ ଗଣିତରେ କରାଯାଉଥିବା ବିଭିନ୍ନ ପଦ୍ଧତିର ପ୍ରୟୋଗ ଶିଖିଲେ